ମତଦାନ ପାଇଁ ସଚେତନତା, ନିର୍ଭୁଲ ଭୋଟର ତାଲିକା ସହ ନୂତନ ପର୍ଯ୍ୟାୟ ମତଦାନ କରି ଦେଶର ଜଣେ ଦାୟିତ୍ୱବାନ ନାଗରିକ ହେବା ସହ ଭୋଟ ଦେବା ଅଧିକାର ବିଷୟରେ ପଥୋତ୍ସବ ମାଧ୍ୟମରେ ସଚେତନତା କରାଯାଇଛି। ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ଏହି ଅବସରରେ ଆୟୋଜିତ ୱାକଥାନ୍ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆରମ୍ଭ ହୋଇ ରେଡକ୍ରସ୍ ରୋଡ୍ ମୁଖ୍ୟ ସଡ଼କ ଅତିକ୍ରମ କରି ବସ୍ଷ୍ଟାଣ୍ଡ ନିକଟରେ ପହଞ୍ଚିଥିଲା। ଯୁବଗୋଷ୍ଠୀ ମଧ୍ୟରେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଜାଗୃତ କରିବା ନିମନ୍ତେ ଉପଖଣ୍ଡ ପ୍ରଶାସନ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବସ୍ଷ୍ଟାଣ୍ଡ ପରିସରରେ ଆୟୋଜିତ ପଥୋତ୍ସବ ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଅଙ୍ଗନବାଡ଼ି କର୍ମୀ, ବିଏଲ୍ଓଙ୍କ ସମେତ ସ୍ଥାନୀୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର କ୍ୟାଡେଟ୍ ଓ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତି ରହି ମତଦାନ ବିଷୟକୁ ନେଇ ମୁଖ୍ୟ ରାସ୍ତାରେ ବିଭିନ୍ନ ରଙ୍ଗୋଲି ତିଆରି କରିଛନ୍ତି। ଏଥିସହ ମତଦାନ ଦିବସ ଉପଲକ୍ଷେ ମତଦାତାଙ୍କ ଦସ୍ତଖତ ଅଭିଯାନ ମଧ୍ୟ କରାଯାଇଛି। ନୂତନ ଭାବେ ପଞ୍ଜୀକରଣ ସହ ସମସ୍ତ ନାଗରିକ ଭୋଟ ପ୍ରଦାନକୁ ନେଇ ସଚେତନତା କରାଯାଇଛି। ଏଥିସହ ସେଲ୍ଫି କର୍ଣ୍ଣର ରହିଥିବା ବେଳେ ସେଠାରେ ବହୁ ଯୁବକ ଓ ଯୁବତୀ ସେଲ୍ଫି ନେଉଥିବାର ଉତ୍ସାହ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବ କର, ଅତିରିକ୍ତ ତହସିଲଦାର ଅମରେଶ ମହାର, ବେଲଗୁଣ୍ଠା ତହସିଲଦାର କଳାକୃଷ୍ଣ ପ୍ରଧାନ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଘୁମୁସର ମହକ।